ଏବେ ଏବେ ବାତ୍ୟା ଗୁଲାବକୁ ନେଇ ଆସିଲା ଆଉ କିଛି ଲାଟେଷ୍ଟ ଅପଡେଟ୍। ତେବେ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପ୍ରାୟ 3 ଘଣ୍ଟା ଧରି ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ଜାରି ରହିବ। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବାତ୍ୟାର କ୍ଲାଉଡ୍ ବ୍ୟାଣ୍ଡ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଓ ଓଡ଼ିଶାର ଦକ୍ଷିଣ ଉପକୂଳ ଛୁଇଁଛି। ତେବେ କଳିଙ୍ଗପାଟନମ ଠାରୁ 25 କିଲୋମିଟର ଦୂରରେ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ପୁରୀରେ ଘଣ୍ଟା ପ୍ରତି 31 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଗୋପାଳପୁରରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ବହୁଛି। ତେବେ ବାତ୍ୟା ଉପକୂଳ ନିକଟକୁ ଯେତେ ଅଧିକରୁ ଅଧିକ ଆସିବ, ପବନର ବେଗ ସେତେ ବଢ଼ିବ। ତେବେ ପୂର୍ବ ପୂର୍ବାନୁମାନ ମୁତାବକ ପବନର ବେଗ ସର୍ବାଧିକ 75ରୁ 85 କିଲୋମିଟର ବେଗ ରହିପାରେ। ସମୟ ସମୟେ 95 କିଲୋମିଟର ବେଗରେ ଝଟକା ଅନୁଭୂତ ହେବ। ତେବେ ଗଞ୍ଜାମ ଓ ଗଜପତିରେ ସର୍ବାଧିକ ପ୍ରଭାବ ପକାଇପାରେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଗୋପାଳପୁର ବନ୍ଦର ପାଇଁ ସଙ୍କେତ 7, ପୁରୀ ପାଇଁ ବିପଦ ସଙ୍କେତ 6 ଓ ପାରାଦୀପ ଏବଂ ଧାମରା ବନ୍ଦର ଗୁଡ଼ିକ ପାଇଁ ବିପଦ ସଙ୍କେତ 3 ଜାରି କରାଯାଇଛି। ତେବେ ସେ କହିଛନ୍ତି ଯେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି 9ଟା ଯାଏଁ କେହି ବାହାରକୁ ଯାଆନ୍ତୁ ନାହିଁ। କଚ୍ଚା ଘର ଥିଲେ ପକ୍କା ଘରକୁ ଯାଆନ୍ତୁ। ପାହାଡ଼ିଆ ଅଞ୍ଚଳରେ ନଦୀ ନାଳରେ ପାଣି ପଶିବାର ସମ୍ଭାବନା ଅଛି। ତେଣୁ ପାଣି ଥିବା ବେଳେ କେହି ପ୍ରବେଶ କରନ୍ତୁ ନାହିଁ, ଯାତାୟାତ କରନ୍ତୁ ନାହିଁ। ଅନୁରୋଧ କଲେ ଏସ୍ଆର୍ସି ସହଯୋଗ କରନ୍ତୁ।